জগন্নাথ দেব। মাথা মাথার মুকুটটা পড়েছে। হ্যাঁ, কি সুন্দর। জয় জগন্নাথ। ସେ ଦିବ୍ୟ ଲୀଳାକୁ ଆମେ ଦର୍ଶନ କରୁଛୁ ଦୂରଦର୍ଶନର ପରଦା ମାଧ୍ୟମରେ। ପ୍ରଭୁଙ୍କର ଅନେକ ନୀତିକାନ୍ତି। ସକାଳରୁ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ଶୃଙ୍ଖଳିତ ଭାବଧାରାରେ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କିଏ ବଡ଼ଦାଣ୍ଡରେ, କିଏ ଅଦୃଶ୍ୟ ଭାବରେ ସେ ଦେବ ଦାନବ ଗନ୍ଧର୍ବ କିନ୍ନର। ଆଉ ଏଠି ମହାପ୍ରଭୁଙ୍କର ସେଇ ସେବାରେ ନିୟୋଜିତ ଅଛନ୍ତି ତାଙ୍କର ସେଇ ବିଭିନ୍ନ ସେବକ, ଶୃଙ୍ଗାର ସେବକ ଯିଏ ହେଉଛନ୍ତି ବଡ଼ସିଂହାର ଠାରୁ ଯେତେବେଳେ ସୁନ୍ଦର ପୁଷ୍ପରେ ସୁଶୋଭନ କରିଥାନ୍ତି, ଆଜି ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କୁ ସିଏ ସୁନ୍ଦର ଭାବରେ ପୁଷ୍ପରେ ଶୋଭନ କରୁଛନ୍ତି, ତାଙ୍କର ଶୋଭାକୁ ଆହୁରି ବଢ଼ାଉଛନ୍ତି। କାଳିଆ ଶାନ୍ତଙ୍କର କି ଦିବ୍ୟ ରୂପ, ଚକାଚକା ଆଖି, ମସ୍ତକରେ ସେଇ ଗୋଲାପ ଫୁଲ ସହିତ ଗେଣ୍ଡୁ ଫୁଲ, ଧଳା ଫୁଲ, ତୁଳସୀ, ମରୁଆ ଏବଂ ବିଭିନ୍ନ ରଙ୍ଗଣୀ ପୁଷ୍ପ ସହିତ ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁଙ୍କର ସାଜସଜା। କେତେ ନିର୍ମଳ ଭାବରେ ସମର୍ପିତ ଭାବରେ ସେଇ ପରମ ବ୍ରହ୍ମଙ୍କର ବେଶ କରୁଛନ୍ତି। ବଳିୟାର ଭୁଜ ରେବତୀ ବଲ୍ଲଭ ଦୋର୍ଧ୍ୱଂ ଶୋଭିତ ଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡବର କୁଣ୍ଡଳଂ ଭୁଜ ବଳେ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ର ବାହୁ ଚାରୁ ମଣ୍ଡ ଯୁଗଳଂ ନାଗେନ୍ଦ୍ର ଚୋଳଜଳଂ। ଯିଏ ହେଉଛି ସେଇ ପ୍ରଭୁ ସଂଗ୍ରାମ, ଯିଏ କାଦମ୍ବରୀ ବନର ଯିଏ ରାଜା, ଆଉ ଏପଟେ କଳା ଶାନ୍ତଙ୍କର